ତାକୁ ଫାଙ୍କା ଫାଙ୍କା କରି। ତ ହାଇ ସାଙ୍ଗମାନେ, ଆପଣ ଥମ୍ବନେଲ୍ ଆଉ ଭିଡ଼ିଓ କ୍ଲିପ୍ ଦେଖି ଜାଣିପାରୁଥିବେ ଆଜି କ'ଣ। ତ ଆଜି ଖୁସି ମାଆଙ୍କ ବର୍ଥଡ଼େ, ତ ସେଥିପାଇଁ ଆମେ ଯାଉଛୁ ଭାଇ ଭଉଣୀ 2 ଜଣ କିଛି କିଣାକିଣି କରିବା ପାଇଁ। ଆଉ ହବ ଯଦି ଆମେ ସେଠୁ କେକ୍ ବି ନେଇକି ଆସିବୁ। ତ ଦେଖିପାରୁଥିବେ ଏବେ ଯେଉଁ ପରିବେଶ ହେଇଛି, ଯେଉଁ ମେଘ ହେଇଛି, କିଛି କରିବାକୁ ସାଙ୍ଗମାନେ ଇଚ୍ଛା ହେଉନି। ତଥାପି ଯେତେବେଳେ ଖୁସି ମାଆଙ୍କ ବର୍ଥଡ଼େ ଅଛି, ତ କିଛି ନା କିଛି ତ କରିବା। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ କେକ୍ ଦୋକାନରେ। ଆଉ ମୋ ଭାଇର କ୍ୟାମେରାକୁ ଦେଖି ତାର ଦେଖୁନ ତାର ପୋଜ୍ ଆରମ୍ଭ ହେଇଗଲାଣି। କିଏ କ'ଣ କରିବ, ତାର କ୍ୟାମେରା ଦେଖିଲେ ଷ୍ଟାଇଲ୍। ତ ଏବେ ଆମେ କେକ୍ ଦୋକାନ ଭିତରକୁ ଗଲୁ ଆଉ ସେଠି କେକ୍ ଥିଲା, କିନ୍ତୁ ସେ ଯେଉଁ 2 ଥାକିଆ କେକ୍ଟା ଅଛି, ସେଇଟା ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ସେ ଦିଦିଙ୍କୁ କହିଲୁ ସେ କେକ୍ଟା ଆମକୁ ପାର୍ସଲ୍ କରିବା ପାଇଁ। ସେ ଦିଦି ଆମକୁ କହିଲେ ଏ କେକ୍ ଅଲରେଡ଼ି କଷ୍ଟମାଇଜ୍ ହେଇକି ଅଛି। ଆମେ ବି କହିଲୁ ସେମିତି କେକ୍ କରିଦେବା ପାଇଁ, ତ ସେ ମନା କଲେ। କହିଲେ 2-3 ଦିନ ପୂର୍ବରୁ ସେ କେକ୍କୁ ଅର୍ଡ଼ର ଦେବାକୁ ପଡ଼େ। ତ ଆମର ତ ନାହିଁ ଭାଗ୍ୟରେ ସେଇଟା। ତ ଆମେ ଯେଉଁ କେକ୍ ପାରିଲୁ, ବଟର୍ ସ୍କଚ୍ରୁ ଗୋଟେ ଆଉ ଚକୋଲେଟ୍ରୁ ଗୋଟେ ମିଶେଇକିରି କଷ୍ଟମାଇଜ୍ କରି ନେଇ ଆସିଲୁ। ତ ଏବେ ଆମର କେକ୍ କିଣା ଡନ୍ ହେଇଯାଇଛି। ତ କେକ୍ ଆଉ ପାର୍ଟିର ଜିନିଷ ଯାହା ସବୁ ଥିଲା, ତାକୁ ନେଇକି ଏବେ ଘରକୁ ବାହାରିଲୁ। ତ ଭାଇ କହୁଛି ଆଉ କେଉଁଠି କିଛି କିଣାକିଣି କଥା କହନା, ନହେଲେ କେକ୍ଟା ତୋର ନଷ୍ଟ ହେଇଯିବ। ତ ଏବେ ଆମେ ବାହାରିଛୁ ଘରକୁ ଯିବୁ, ତାପରେ ପଛରେ ଆସିକି ରାସନ ଜିନିଷ କିଛି ନେଇକି ଯିବୁ। ଆମେ ଆସିଲା ବେଳକୁ ମୋ ସାନ ଭଉଣୀ ଆସିକି ମଇଦା ଚକଟୁଥିଲା ଆଉ ମୋତେ କହୁଛି, ମୋତେ ଭୋଜି ଖାଇବାକୁ ଡାକି ମୋତେ କାମ କରାଉଛୁ, କିଛି ଭଲ ହେବନି। ତ ଏବେ ଫାଇନାଲି ଆମର ପୁରୀ ଛଣା ସରିଛି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବଡ଼ ରୋଷେଇଆ, ମାନେ ମୋ ବଡ଼ ଦିଦି। ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ତ ଏବେ ଇଏ ଆସିଯାଇଛନ୍ତି ମୋ ଭାଇ, ମାନେ ଖୁସି ମାଆଙ୍କର ଯିଏ ଓରିଜିନାଲ୍ ମାମୁଁ। ଆଉ ତାଙ୍କର ଘର କାମ ଚାଲିଛି, ତ ଦେଖିପାରୁଥିବେ ତା ଅବସ୍ଥା ଦେଖି। ତ ସେ ଆସିପାରୁନି, ତଥାପି ତାକୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଆସିଛି। ଆଉ ସିଏ ବି ବହୁତ ବଢ଼ିଆ ରୋଷେଇ କରେ। ତ ତାକୁ ମୁଁ ଡାକିଥିଲି, ସେ କିନ୍ତୁ ମନା କଲା ଯେ ମୁଁ କରିପାରିବିନି। ଦେଖୁନାହାନ୍ତି କେମିତି ସେ ମାଙ୍କଡ଼ ଭଳିଆ ପୋଜ୍ ଦେଉଛି। ମୁଁ ତାକୁ କହିଲି ମୁଁ ଏଇ ଏଇ ଅପଡ଼େଟ୍ଟା ମୁଁ ଦେବି ୟୁଟ୍ୟୁବରେ ବୋଲି। ତ ଦେଖନ୍ତୁ କେମିତି ରଜା ପୋଜ୍ ଦେଉଛି, କହୁଛି ଗୋଟେ ଭଲ ପୋଜ୍ ମୋର ଦେ। ପିଲାଳିଆମି ତାର ଯାଇନି, ଆଉ କ'ଣ କହିବାକୁ। ତ ଏବେ ଦେଖିପାରୁଥିବେ, ଗୋଟେ ପୁରୀ ଟେଷ୍ଟ କରି କହୁଛି ପୁରୀଟା କିଏ କରିଛି, ମାରିଦେଲେ ମୁଣ୍ଡ କଣା ହେଇଯିବ। ତ ଏବେ ଦେଖିପାରୁଥିବେ, ଖୁସି ମାଙ୍କ ବର୍ଥଡ଼େ ପାଇଁ ପ୍ରିପାରେସନ୍ ଚାଲିଛି ସବୁ। ମୋ ବଡ଼ ପୁତୁରା ଦେଖନ୍ତୁ ଡେକୋରେସନ୍ କରୁଛନ୍ତି ଖୁସି ମାଙ୍କ ବର୍ଥଡ଼େ ପାଇଁ। ଆଉ ଏପଟେ ତରକାରୀ ବି ରେଡ଼ି ହେଇଗଲା। ଖୁସି ମା ତାଙ୍କ ସାଙ୍ଗ ପିଲାଙ୍କୁ ସବୁ ଡାକିକି ଆସିଲେ କେକ୍ କଟିଂ ହେବ ବୋଲି। ଆଉ ଦେଖିପାରୁଥିବେ, ତିନି ଭାଇ ଭଉଣୀ ଠିଆ ହେଇଯାଇଛନ୍ତି। ବର୍ଥଡ଼େ କାହାର, କ୍ୟାପ୍ କିଏ ଲଗେଇଛି? ନନ୍ଦୁମାଙ୍କୁ ପଚାରିଲା ବେଳେ କହୁଛି, ଦିଦିଙ୍କର ବା ହେୟାର ଷ୍ଟାଇଲ୍ ହେଇଛି, ତାଙ୍କ ହେୟାର ଷ୍ଟାଇଲ୍ଟା ନଷ୍ଟ ହେଇଯିବନି, ସେଥିପାଇଁ ବା ମୁଁ କ୍ୟାପ୍ ଲଗେଇ ଦେଇଛି। କ'ଣ କହିବେ ପିଲାଙ୍କୁ? ତ ଏବେ ତାଙ୍କ ସାଙ୍ଗସାଥି ଖୁସି ମାଙ୍କର ସମସ୍ତେ ଆସିଗଲେ, ଆଉ ମୁଁ ଯାହାକୁ ଡାକିଥିଲି ସବୁ ଆସିଗଲେଣି। ତ ଏବେ କେକ୍ କଟିଂ ହେବ। ତ ପିଲାଙ୍କ ଏକ୍ସାଇଟମେଣ୍ଟ ଦେଖିପାରୁଥିବେ କେତେ, ମାନେ କେକ୍ କଟା ହେବ, ତାଙ୍କର ଏକ୍ସାଇଟମେଣ୍ଟଟା କିଛି ଅଲଗା ଥାଏ। ସବୁଠୁ ଯଦି ବେଶୀ ଖୁସି କିଏ ଅଛି, ସିଏ ହେଉଛନ୍ତି ରିଷି ବାବା। ରିଷି ବାବା ସବୁଥିରେ ଖୁସି ରୁହନ୍ତି, କେଉଁ ଜିନିଷରେ ସେ ପଛୁଆ ନାହାନ୍ତି। ତ ଏବେ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇଗଲେ କେକ୍ କଟିଂ ପାଇଁ। ଆଉ ତା ସାଙ୍ଗମାନଙ୍କୁ ମୁଁ କହିଲି ଯାଅ ଖୁସି ମାଙ୍କ ପାଖକୁ। ସିଏ ଦେଖୁନାହାନ୍ତି, ତାଙ୍କୁ ବୁଲିକି ପୁଣି ଆସି ମୋ କ୍ୟାମେରା ଆଗରେ ଠିଆ ହେଇ ପଡ଼ିଲେଣି। କେକ୍ କାହାର ଜନ୍ମଦିନ ହେଉଛି, କେକ୍ କାହାର କଟା ହେଉଛି, ସିଏ ଆସି କ୍ୟାମେରା ଆଗରେ ଠିଆ ହେଇଯାଇଛନ୍ତି, ଦେଖୁନାହାନ୍ତି। ଆଉ ରିଷି ବାବା ଦେଖନ୍ତୁ, ସିଏ ପୁରା ମାନେ ଚିଲ ଭଳିଆ ଛକିଛନ୍ତି, କେତେବେଳେ ସମୟ ପାଇବେ ସେ କେକ୍ଟା ଉପରେ ଆକ୍ରମଣ କରିଦେବେ। ତ ଏବେ କେକ୍ କଟିଂ ହେବ, ଆଉ କେକ୍ କଟିଂ ପରେ ମୁଁ ଯେଉଁ ଭୋଜି ଭାତର ଆୟୋଜନ କରିଛି, ଖାଇ ପିଇକିରି ଆମେ ବର୍ଥଡ଼େଟା ଶେଷ କରିବା। ତ ଭୋଜି ଭାତ ଯେଉଁ ତା କ୍ଲିପ୍ ତ ମୁଁ ନେଇପାରିନି। ତ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ସବୁବେଳେ ଏମିତି ବର୍ଥଡ଼େ କରିପାରୁନା। ଆଉ ଯେତିକି ବି କରୁଛୁ, ଯେମିତି ବି କରୁଛୁ ନା, ସେଇଟା ଆମ ପାଇଁ ବହୁତ ବଡ଼। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।